ହର୍ଲିକ୍ସ ମଗେଇଥିଲି ଫ୍ଲିପକାର୍ଟ ଥ୍ରୁରେ 377 ରୁପିଜ୍ ତାର ଥିଲା, ଆଉ ଏକ୍ସପାରି ପ୍ରଡ଼କ୍ଟ ସେଇଟା ଥିଲା। ତାପରେ ମୁଁ CDMଙ୍କ ଦ୍ୱାରସ୍ଥ ହେଲି, CDMଙ୍କ ଦ୍ୱାରସ୍ଥ ହେବାରୁ ସେ ତାଙ୍କ ଫୁଡ଼ ସେଫ୍ଟି ଅଫିସରଙ୍କୁ ପଠାଇଥିଲେ, ତାଙ୍କ ଗୋଡ଼ାମକୁ ଚେକିଂ କରିଥିଲେ, ସେମାନେ ରେଫର କରିଥିଲେ ଖାଉଟି ଅଦାଲତକୁ, ଯାହାକି ଆଜି ତାଙ୍କ ଅର୍ଡ଼ର ଆସିଛି 50,000ର କମ୍ପେନ୍ସେସନ୍ ଦେବା ପାଇଁ। ହଁ, କମ୍ପାନୀ ସହିତ କଥାବାର୍ତ୍ତା ହେଇଥିଲେ, ନେଗୋସିଏଟ୍ କଲେ, ସେମାନେ କୌଣସି ମେଲ୍ ହୁଅନ୍ତୁ ବା ଚିଠି ହେଉ କୌଣସି ରେସ୍ପନ୍ସ କରିନଥିଲେ, ଯାହାଫଳରେ ତାଙ୍କୁ କୋର୍ଟ ଆଜି ଦଣ୍ଡିତ କରିଛନ୍ତି। ହଁ, ମୁଁ ଯେତେବେଳେ ଓପନ୍ ସିଲ୍ କଲି ଏକ୍ସପାରି ପ୍ରଡ଼କ୍ଟ, ଅଲରେଡ଼ି 3 ମାସର ଏକ୍ସପାରି ପ୍ରଡ଼କ୍ଟ ହେଇଥିଲା, ସେମାନେ ଆକ୍ଚୁଆଲି ଖାଉଟି ଅଦାଲତଙ୍କ ଆଶ୍ରୟ ନେବା ଉଚିତ ମୋ ମତରେ।